ଫିଲ୍ମ ଆସିବା ଆଗରୁ ଶାସକ ଦଳର ନୂଆ ଟ୍ରେଲରକୁ ନେଇ ଚର୍ଚ୍ଚା। ହୋର୍ଡିଂରୁ ନେତା ମନ୍ତ୍ରୀଙ୍କ ଛବି ଆଉଟ୍, ଆଉ 5G ସଚିବଙ୍କ ଛବି ଇନ୍କୁ ନେଇ ବିବାଦ। ସଚିବଙ୍କ ସଫଳତାକୁ ପ୍ରଚାର କରିବାକୁ ବିଜେଡି କର୍ମୀ ନେବେ ଟ୍ରେନିଂ। ନବୀନ ନିବାସର ଷ୍ଟ୍ରାଟେଜି ବିଜେଡି କର୍ମୀ କହିବା ପରେ ବଢ଼ିଲା ବିତର୍କ। ସେଗୁଡ଼ା ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ ଆଉ ଯାହା ଯାହା ସବୁ ଆଲୋଚନା ହେବ ସେଥିରେ ସେ ସବୁ ପଡ଼ିବ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ସେ ବାବଦରେ ଅବଗତ କରାଯିବ। ଫିଲ୍ମ ପୂର୍ବରୁ 5G ସଚିବଙ୍କ ହୋର୍ଡିଂ ଲଗାଇ ଟ୍ରେଲରରେ ମୁଡ୍ ମାପିବାକୁ ଯୋଜନା କି? ସଚିବଙ୍କ ଜିଲ୍ଲା ଗସ୍ତ ବିବାଦ ଥମିନଥିବା ବେଳେ ହୋର୍ଡିଂର ଆବିର୍ଭାବ କ'ଣ ଦେଉଛି ସଙ୍କେତ? ହୋର୍ଡିଂର ରାଜନୀତି ଏଠି ଚାଲିଛି, ଏକ ଭଣ୍ଡାମି। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବଜାରରେ ଟ୍ରେଲର, ଫିଲ୍ମକୁ ଅପେକ୍ଷା, ଆଜି ସନ୍ଧ୍ୟା 6:30।